ମନୋଧି ଶାସନ କାଣ୍ଡି। ଘର? ଘର କୂଳ ପିତାପଡ଼ା। ଆଚ୍ଛା, ତମେ ଯେଉଁ ସରକାରଙ୍କର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଘର ଆପଣ ପାଇନାହାନ୍ତି? ଏସବୁ ଭଙ୍ଗା ଘର, କୁଡ଼ିଆ ଘର, ଏସବୁ କ'ଣ ଆପଣ କାହିଁ ପାଇନାହାନ୍ତି, କହିବେ ଟିକେ? ସେ ଦେଇନାହାନ୍ତି। କାହିଁକି ଦେଲେନି? କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି? ହଁ, ସେ କ'ଣ ରାଜନୀତି ଉଦ୍ଦେଶ୍ୟ ଥବ, ସେ ଦେଲେ ନାହିଁ। ଆଚ୍ଛା, ଏ ଜାଗାର ସ୍ଥିତି କ'ଣ ଅଛି? ଆପଣ ନିଜ ନାଁରେ ନା? ନା। ଆଉ? ସେ ଜଗନ୍ନାଥ ରାଉତ ଟଙ୍କା ନେଇକିରି ସେ ରେଜିଷ୍ଟ୍ରି କରିଦେଲା। ଟଙ୍କା କେତେ ଟଙ୍କା ନେଇଛି ସିଏ? ସେତେବେଳେ ନେଇଛି, ବହୁତ ଟଙ୍କା ନେଇଛି। ସେତେବେଳେ ଯୁଗରେ ବଳଦ ହଳେ 3 ଏକର ଜମିର ଧାନ। ଆମେ ଶୁଣିବାକୁ ପାଇଲୁ ଆପଣ ତାଙ୍କ ଘରେ ମାନେ ଚାକିରି କରୁଥିଲେ। ଘର ଜମି କରିଦେଇ ସବୁ ଧାନ ହେଲା। ମୋତେ କହିଥିଲା ଯେ ମୁଁ ଗଲି ସେଠିକି, ଅଜାକୁ ନେଇକିରି, ବୃନ୍ଦା ମଉସା ନେଇକି 4 ଜଣ ନେଇକିରି ଗଲି। ମୁଁ କହିଲି କମଳା, ନା ଯା, 15 ଟଙ୍କା ଲେଖାରେ ତୁ ଯା, କେତେ କ'ଣ କିଏ ଉଠେଇ ନେଉଛି। ଆଚ୍ଛା, ଏଠି କେତେ ବର୍ଷ ହେଲାଣି ତମେ ରହିଲଣି? ହଁ, କେତେ ବର୍ଷ ହେଲେ ରହିଲଣି? ଏଇ ରହିଲାଣି 85 ବର୍ଷ ହେଲା। ଆଚ୍ଛା, 85 ବର୍ଷରୁ କେତେ ବର୍ଷ ହେଲାଣି ସେ ନେଇଛି, ପଇସା ନେଇଛି ତମ ଠାରୁ? ସେ ତ ଆଗଲାଠୁ ସେଇ ଦିନଠୁ ନେଇଛି, ଆଉ କ'ଣ? ଆଜି ପର୍ଯ୍ୟନ୍ତ ସେ ରେଷ୍ଟ କରୁନି? ନା। ପଚାରିଲେ ସେ କ'ଣ କହୁଛି? ସିଏ ତ ମଲାଣି, ତା ପୁଅ ଅଛି ପ୍ରଫୁଲ୍ଲ। ହଁ, ପ୍ରଫୁଲ୍ଲ ରାଉତ। ତତେ କ'ଣ କିଏ ଉଠେଇ ନେଉଛି କି? ଆଚ୍ଛା, ରେଷ୍ଟ କରୁନି ନାଇଁ କି? ଆଚ୍ଛା, ଆପଣମାନେ ଘର ବି ପାଇନାହାନ୍ତି? ନା। ଆଚ୍ଛା, ଆପଣଙ୍କର କେତେ ପୁଅ? ଚାରି ପୁଅ। ଚାରି ପୁଅ ନାଇଁ କି? ଆଚ୍ଛା, ଏମାନେ ସବୁ କ'ଣ କରେ? ଏମାନେ ବି କେହି ଘର ପାଇନାହାନ୍ତି? ନା। ଆଚ୍ଛା, ଇଏ ସବୁ ଆପଣଙ୍କର ଏଇ ଭଙ୍ଗା କୁଡ଼ିଆ, ଭଙ୍ଗା ଘର ସବୁ ନାଇଁ କି? ଆଚ୍ଛା, ହଁ, ଠିକ୍ ଅଛି। ଆଉ ସିଏ ଘରଟି କାହାର, ଜରି କୁଡ଼ିଆଟି? ସେଇ ସବୁ ପରା, ସେଇ ଯେ, ସାନ ମଝିଆ। ଆଚ୍ଛା, ଆମେ ଏଠି ଶୁଣିବାକୁ ପାଇଲୁ ଅନ୍ୟ ବର୍ଗର ଲୋକମାନେ ସବୁ ଘର ପାଇଲେ, ଏଠି ଆପଣ ପାଇପାରିଲେନି, କାରଣ କ'ଣ ଥିଲା? କ'ଣ କହିଲ? ଅନ୍ୟମାନେ ଘର ପାଇଲେ ଏଠି ସବୁ, ଆପଣ ପାଇପାରିଲେ ନାହିଁ? ନା। କାରଣ କ'ଣ ଥିଲା? କାରଣ କ'ଣ ଆଉ ସେ ତ ସେଇ ସକାଶେ କରେଇ ଦେଉନି ଆଉ। କରେଇ ଦେଉନାହାନ୍ତି ନାଇଁ କି? ହଁ। ଆଚ୍ଛା, ହଉ।